ଲୋକଙ୍କ ସେବାରେ ଜୀବନ ଉତ୍ସର୍ଗୀକୃତ ବିନା ସ୍ୱାର୍ଥରେ କରୋନାକୁ ମାତ ଦେବା ପାଇଁ କରୁଛନ୍ତି ପରିଶ୍ରମ। ଜଣେ ମହିଳା ହେଲେ ବି ସେ କୌଣସି ପୁରୁଷଠୁ କମ୍ରେ ନୁହନ୍ତି। ସେ ହେଉଛନ୍ତି ଭୁବନେଶ୍ୱର ରଙ୍ଗମାଟିଆର ରୀନା ରାଣୀ। ରାତି ପାହିଲେ ବାହାରି ପଡ଼ନ୍ତି କରୋନା ସହ ଲଢ଼େଇ ପାଇଁ। ପିଠିରେ ପଡ଼ିଥାଏ ସାନିଟାଇଜ୍ ବକ୍ସ, ସହରର ଗଳିକନ୍ଦି ବୁଲି ସାନିଟାଇଜ୍ କରିଥାନ୍ତି ରୀନା। ସେ ପୁଣି ସମ୍ପୂର୍ଣ୍ଣ ମାଗଣାରେ ସମାଜସେବାକୁ ନିଜର ବ୍ରତ ବୋଲି ମାନି ନେଇଛନ୍ତି ସେ, ଯେଉଁଥିପାଇଁ ସେ ସକାଳ ହେଲା ମାତ୍ରେ ନିତ୍ୟ କର୍ମସାରି ବାହାରି ଯାଆନ୍ତି ଭୁବନେଶ୍ୱରର ବସ୍ତି ହେଉ ବା ସରକାରୀ ବେସରକାରୀ ସଂସ୍ଥାକୁ। ମୁହଁରେ କପଡ଼ା ବାନ୍ଧି ସ୍କୁଟି ଧରି ବାହାରି ଯାଆନ୍ତି ସାନିଟାଇଜ୍ କରିବା ପାଇଁ, ଏପରିକି ନିଜର ସାନିଟାଇଜ୍ ବକ୍ସରେ ଦେଇଛନ୍ତି ଏକ ନମ୍ବର। ଯିଏ ଚାହିଁବ ତାଙ୍କୁ ଏହି ନମ୍ବରରେ ଫୋନ୍ କରି ନିଜ ଘର କିମ୍ବା ଅଫିସ୍ ସାନିଟାଇଜ୍ କରାଇପାରିବ। କରୋନା ନେଇ ସମସ୍ତେ ଭୟଭୀତ ଥିବାବେଳେ ରୀନା କିନ୍ତୁ ନିର୍ଭୀକ। ସଂକ୍ରମଣ ବଢ଼ୁଥିବା ବେଳେ ମନରେ ତାଙ୍କର ଟିକିଏ ବି ଭୟ ନାହିଁ କି ସେ ନିଜେ ଏହି ମହାମାରୀର କବଳିତ ହୋଇପାରନ୍ତି। ବର୍ତ୍ତମାନ ସମୟରେ ଯେଉଁ COVID-19 ଯେଉଁଟା ବେଶୀ ଦରକାର ହେଉଛି, ଆମର ପରିଷ୍କାର ପରିଚ୍ଛନ୍ନତା ରହିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା, ଏଇ ଉପରେ ଡିପେଣ୍ଡ କରୁଛି ବେଶୀ। ତାକୁ ୟାକୁ ଆଖି ଆଗରେ ରଖିକି ଆମେ ଚିନ୍ତା କଲୁ ସାନିଟାଇଜିଂଟା କରିବା। ସାନିଟାଇଜେସନ୍ ଆମେ କରିଦେଉଛେ, ଆମେ ଧର ଯେଉଁ ଭଲରେ ଅଛି କ'ଣ ଆମେ ପରିଷ୍କାର ପରିଚ୍ଛନ୍ନ, କିନ୍ତୁ ଦେଖନ୍ତୁ ଯେଉଁଠି ବସ୍ତି ଏରିଆ ବା ଯେଉଁଠି ବେଶୀ ପବ୍ଲିକ୍ ଟ୍ରାନ୍ଜାକ୍ସନ୍ ମାନେ ଲୋକମାନେ ଚଳପ୍ରଚଳ, ବସ୍ ଷ୍ଟାଣ୍ଡ ହୁଅ, ରେଲୱେ ଷ୍ଟେସନ୍ ହୁଅନ୍ତୁ ବା ଆପଣଙ୍କର ବଜାର ମାର୍କେଟ ଏଗୁଡ଼ା ହୁଅନ୍ତୁ ବା ବସ୍ତି ଗୁଡ଼ାକରେ, ସେଗୁଡ଼ାକରେ କ'ଣ କି ସେଇ ବହୁତ ଲୋକ ଚଳପ୍ରଚଳ ହେବା ଦ୍ୱାରା ସେଇଠି ବେଶୀ ଇନଫେକ୍ସନ୍ ହେବାର ବେଶୀ ସମ୍ଭାବନା ଥାଏ। ତ ଏହାକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ସେଇଗୁଡ଼ିକୁ ସାନିଟାଇଜିଂ, କାରଣ ସେ ତା ସେଗୁଡ଼ିକୁ ନିଜ ନିଜ କଥା ସମସ୍ତେ ଚିନ୍ତା କରୁଛନ୍ତି, କିନ୍ତୁ ସେଗୁଡ଼ାକ ଚିନ୍ତା କେହି କରୁନାହାନ୍ତି। ଯେଉଁଠି ଆମେ ବେଶୀ ଚଳପ୍ରଚଳ, ଯେଉଁଠୁ ସୃଷ୍ଟି ହୋଇଯିବ ଏଇଟା ବେଶୀ ଆକାରରେ ବଢ଼ିଯିବ, ତେଣୁକରି ଏଇଗୁଡ଼ିକ ଜାଗାକୁ ଯଦି ଆମେ ପରିଷ୍କାର ପରିଚ୍ଛନ୍ନତା ରହିବା ବା ସାନିଟାଇଜିଂ କରିବା, ନିଶ୍ଚିନ୍ତ ଭାବରେ ଆମର କମିବ କରୋନା। ଏହାକୁ ଲକ୍ଷ୍ୟ କରିକି ଆମେ ସାନିଟାଇଜିଂ କାର୍ଯ୍ୟକ୍ରମ କରିଛୁ ଏଇଗୁଡ଼ାକରେ। ଜୁନ୍ ମାସରୁ ରାଜଧାନୀକୁ ସାନିଟାଇଜ୍ କରିବା ଆରମ୍ଭ କରିଛନ୍ତି ରୀନା ରାଣୀ। ସେ ମହାତ୍ମା ଗାନ୍ଧୀ, ମଦର ଟେରେସାଙ୍କ କାର୍ଯ୍ୟରୁ ଅନୁପ୍ରାଣିତ ହୋଇ ଏସବୁ କାମ କରୁଛନ୍ତି ବୋଲି କହିଛନ୍ତି। ଏହା ସହ ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସେମାନେ ତ ଆରାମରେ ନିଜକୁ ପରିଷ୍କାର ରଖିବା ସହ ନିଜ ଆଖପାଖକୁ ପରିଷ୍କାର କରିପାରୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ ରହିଛି ସେମାନେ ପରିଷ୍କାର ହେବେ କେମିତି, ଏସବୁ ରୀନାଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ସେଥିପାଇଁ ସେ ପ୍ରଥମେ ଆରମ୍ଭ କରିଥିଲେ ସମସ୍ତ ବସ୍ତିକୁ ସାନିଟାଇଜ୍ କରିବା, ଏମିତିକି ତାଙ୍କ ପାଖକୁ ଅଲଗା ଜିଲ୍ଲାରୁ କଲ୍ ଆସିଲେ ମଧ୍ୟ ସେ ସାନିଟାଇଜ୍ କରିବା ପାଇଁ ସେଠାକୁ ଚାଲିଯାଆନ୍ତି। ସେସବୁ କରିବା ପରେ ତାଙ୍କୁ ଦେଖି ଅନେକ ମହିଳା ଏସବୁ କାମ କରିବା ପାଇଁ ଆଗେଇ ଆସିଛନ୍ତି ବୋଲି କୁହନ୍ତି ରୀନା ରାଣୀ। କରୋନା ଭଳି ମହାସଙ୍କଟ ସମୟରେ ରୀନା ରାଣୀଙ୍କ ଏଭଳି ପ୍ରୟାସ ଲୋକଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିବ ନିଶ୍ଚୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।